ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ବିଳମ୍ବ ନକରି ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 16 ମାର୍ଚ୍ଚ, ମାର୍ଚ୍ଚ ମାସର 16 ତାରିଖ, ସୋମବାର, 2026 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣ ପକ୍ଷ, ସୌରମାନରେ ମୀନ 2 ଦିନ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସକାଳ 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 9 ଘଣ୍ଟା 55 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ, ବିଶେଷ କରି ସକାଳ 6 ଘଣ୍ଟା 50 ମିନିଟ୍ ପରଠାରୁ ଦିନ ତମାମ ଭୋଗ ହେବେ। ଆଜି ମକର ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ମକର ରାଶିରେ ଏବଂ ସନ୍ଧ୍ୟା 7 ଘଣ୍ଟା ପରେ ମକର ରାଶିକୁ ପରିତ୍ୟାଗ କରି ଚନ୍ଦ୍ରମା କୁମ୍ଭ ରାଶି ଗମନ କରିବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ହେଉଛି ଘାତବାର ଏବଂ ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ସିଂହ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର ମିଥୁନ ରାଶି ଘାତବାର ହେତୁକ, ସିଂହ ରାଶିର ବ୍ୟକ୍ତି ବିଶେଷ ଘାତଚନ୍ଦ୍ର ହେତୁକ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଧର୍ମଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ବାରଣ କରାଯାଇଛି? ଆଜି ସକାଳ 9 ଘଣ୍ଟା 55 ମିନିଟ୍ ପରଠାରୁ ତ୍ରୟୋଦଶୀ ତିଥି ଆରମ୍ଭ ହେଉଥିବାରୁ ଆପଣମାନେ ସକାଳ 9 ଘଣ୍ଟା 55 ମିନିଟ୍ ଠାରୁ ଆପଣମାନେ ଆଜି ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ, ଭଜା ଭଜିରେ ବାଇଗଣ ବ୍ୟବହାର କରନ୍ତୁ ନାହିଁ ବା ଦିନଟିରେ ବାଇଗଣକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ, ବାଇଗଣ ଖାଆନ୍ତୁ ନାହିଁ। ଜନ୍ମ ଜାତକରେ ଏକ ଯୋଗ ରହିଛି, ଯାହାକି ପ୍ରବାସୀ ଯୋଗ କୁହାଯାଏ। ପ୍ରବାସୀ ଅର୍ଥ ନିଜ ଅଞ୍ଚଳଠାରୁ ବା ନିଜ ଘରଠାରୁ ବାହାରେ ରହିବାର ଯୋଗ। କର୍ମକ୍ଷେତ୍ରକୁ ନେଇ ହେଉ, ଚାକିରିକୁ ନେଇ ହେଉ ବା ଆପଣଙ୍କର ବ୍ୟବସାୟକୁ ନେଇକି ହେଉ, ବହୁ ବ୍ୟକ୍ତି ବିଶେଷ ଯେଉଁଟାକି ପୈତୃକ ଜନ୍ମସ୍ଥାନ ବା ପିତାଙ୍କର ଯେଉଁ ସ୍ଥାନ, ପିତାଙ୍କର ଘର, ସେ ଜାଗାକୁ ଛାଡ଼ି ସେମାନଙ୍କୁ ବାହାରେ ରହିବାକୁ ପଡ଼ିଥାଏ। ତେବେ ଜନ୍ମଜାତକରେ କେଉଁ ଗ୍ରହ ସ୍ଥିତି ଥିଲେ ଜଣେ ବ୍ୟକ୍ତି ପୈତୃକ ସମ୍ପତ୍ତି ଠାରୁ ବା ପୈତୃକ ଅଞ୍ଚଳ ଠାରୁ ଦୂରରେ ରହିବ, ନିଜର ବିଦ୍ୟା, ବୁଦ୍ଧି, ପରିଶ୍ରମ ରୂପକ ବାହୁବଳରେ ବା ନିଜର କର୍ମବଳରେ ନିଜର ପ୍ରତିପତ୍ତି ବା ପ୍ରତିଷ୍ଠାକୁ ନିଜ ହାତରେ ସେ ଗଢ଼ିପାରିବ? ଏବଂ ବିଶେଷ କରି ଯେଉଁ ଆଜିର ଆଲୋଚନା ଯେ ପ୍ରବାସୀ ଯୋଗ, ପ୍ରବାସରେ ଅର୍ଥାତ୍ ଦୂର ସ୍ଥାନରେ, ଘରଠାରୁ ଦୂରରେ ରହିବ। ପ୍ରବାସ ଅର୍ଥ କହିଲେ କେବଳ ଏହା ନୁହଁ ଯେ ବିଦେଶରେ, ଇଣ୍ଡିଆ ବାହାରେ, ଭାରତ ବାହାରେ, ତା ନୁହଁ। ଭାରତ ବାହାରେ ମଧ୍ୟ ଏହି ଯୋଗ କାର୍ଯ୍ୟ କରିବ ଏବଂ ଘରଠାରୁ ଦୂରରେ ଯେଉଁ ରହିବାର ଯୋଗ, ତାକୁ କୁହାଯାଏ ପ୍ରବାସୀ ଯୋଗ। ଯଦି ଆପଣଙ୍କ ଜନ୍ମଜାତକରେ, ଆପଣଙ୍କ ଜନ୍ମକୁଣ୍ଡଳୀରେ, ଆପଣମାନେ ନିଜ ଜନ୍ମଜାତକୁ ଦେଖନ୍ତୁ ଦୟାକରି। ଯଦି ଆପଣ ଘରଠାରୁ ଦୂରରେ ଅଛନ୍ତି ବା ଆପଣ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କର ଜନ୍ମଜାତକରେ ମେଷ ଘରେ ଚନ୍ଦ୍ର ଅଛନ୍ତି, ଅର୍ଥାତ୍ ଆପଣଙ୍କର ମେଷ ରାଶି, ତାହେଲେ ସୁନିଶ୍ଚିତ ଆପଣ ଘରଠାରୁ ଦୂରକୁ ହୁଏତ 25 ବର୍ଷ ପରେ, ହୁଏତ 32 ବର୍ଷ ପରେ, ହୁଏତ 38 ବର୍ଷ ପରେ, ହୁଏତ 40 ବର୍ଷ ପରେ ଘରଠାରୁ ଆପଣ ଦୂରକୁ ଯିବେ ବା ଦୂରରେ ରହିବେ। ପ୍ରାୟ ଆପଣ ଦେଖିବେ ମେଷ ରାଶିର ବ୍ୟକ୍ତି ବିଶେଷ ପ୍ରବାସୀ ହୋଇଥାନ୍ତି। 99% ମେଷ ରାଶିର ଲୋକ ଘରଠାରୁ ଦୂରରେ ଥାନ୍ତି ବା ପୈତୃକ ଅଞ୍ଚଳଠାରୁ ଦୂରରେ ଥାନ୍ତି। ଯଦି ଆପଣଙ୍କ ଜାତକରେ ଶୁକ୍ର, ମନେ ରଖନ୍ତୁ, ଶୁକ୍ର ଗ୍ରହ ଜାତକରେ କର୍କଟ ଘରେ ଅଛନ୍ତି, ଅର୍ଥାତ୍ କର୍କଟ ସ୍ଥାନରେ ଅଛନ୍ତି, କର୍କଟ ରାଶିରେ ଅଛନ୍ତି, ଯଦି ଶୁକ୍ର ମକର ରାଶିରେ ରହିଛନ୍ତି ଆପଣଙ୍କ ଜାତକରେ, ଆପଣଙ୍କର ଯେକୌଣସି ରାଶି ହେଉ, ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, କେବଳ ମେଷ ଠାରୁ, ମେଷ ସବୁବେଳେ କାଳପୁରୁଷର ଏକ, ମେଷ ପରେ ବୃଷ, ବୃଷ ପରେ ମିଥୁନ, ମିଥୁନ ପରେ କର୍କଟ, ସିଂହ, କନ୍ୟା, ଏଇଭଳି ଆପଣଙ୍କ ରାଶିଚକ୍ର। ତେଣୁ ଯଦି ଆପଣଙ୍କର ଶୁକ୍ର କର୍କଟ ରାଶିରେ ଅଛନ୍ତି, ଯେକୌଣସି ଲଗ୍ନ, ଯେକୌଣସି ରାଶିରେ ଆପଣ ଜନ୍ମଗ୍ରହଣ କରନ୍ତୁ, ଶୁକ୍ର ଅଛନ୍ତି କର୍କଟରେ, ଶୁକ୍ର ଅଛନ୍ତି ସେଇଭଳି ମକର ରାଶିରେ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଘରଠାରୁ ଦୂରରେ ରହିକିରି କର୍ମ କରିବେ ବା ଆପଣଙ୍କର କର୍ମସଂସ୍ଥାନ ଘରଠାରୁ ଦୂରରେ ହେବ। ହୁଏତ ବ୍ୟବସାୟ କରିପାରନ୍ତି, ହୁଏତ ଘରଠାରୁ ଦୂରରେ ରହିକି ଚାକିରି ବା ଜବ୍ କରିପାରନ୍ତି। ତେଣୁ ପ୍ରଥମେ କହିଲି ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ, ଦ୍ୱିତୀୟରେ କହିଲି ଯେଉଁମାନଙ୍କର କର୍କଟ ଘରେ ଅଛନ୍ତି ଶୁକ୍ର କିମ୍ବା ମକର ଘରେ ଅଛନ୍ତି ଶୁକ୍ର, ସେମାନେ ଘରଠାରୁ ଦୂରରେ ରହି କର୍ମ କରିବେ। 3 ନମ୍ବର ପଏଣ୍ଟ, ଯେଉଁମାନଙ୍କର ସିଂହ ରାଶିରେ ରହିଛନ୍ତି ଶନି, ଯେକୌଣସି ଲଗ୍ନ ହୋଇପାରେ ଆପଣଙ୍କର, ଯେକୌଣସି ରାଶି ହୋଇପାରେ, ଯାଏ ଆସେ ନାହିଁ। ସିଂହରେ ରହିଛନ୍ତି ଶନି, କୁମ୍ଭ କ୍ଷେତ୍ରରେ ରହିଛନ୍ତି ବା କୁମ୍ଭ ରାଶିରେ ରହିଛନ୍ତି ଶନି, ସିଂହରେ। କିମ୍ବା ତା'ର ଅପୋଜିଟ୍ ହାଉସ୍, ସିଂହର ଅପୋଜିଟ୍ଟା ହେଉଛି କୁମ୍ଭ, କୁମ୍ଭରେ ରହିଛନ୍ତି ଶନି, ତାହେଲେ ମଧ୍ୟ ଆପଣ ଘରଠାରୁ, ଜନ୍ମିତ ସ୍ଥାନଠାରୁ ଦୂରରେ ଆପଣ ରହିବେ, ଦୂରରେ ଚାକିରି କରିବେ ବା କର୍ମ କରିବେ। ସେଭଳି ଭାବରେ ଯଦି ଆପଣଙ୍କର ରବି ରହିଛନ୍ତି ଜାତକରେ ଧନୁରାଶିରେ, ରବି ଧନୁରାଶିରେ ରହିଛନ୍ତି, ତାହେଲେ ମଧ୍ୟ ଆପଣ ଘରଠାରୁ ଦୂରରେ ରହିକରି ଜବ୍ ବା କ୍ୟାରିୟର କରିବେ। ତେଣୁ ଆପଣଙ୍କୁ ଯେଉଁ କଥା ଗୁଡ଼ିକ କହିଲି, ଚୁମ୍ବକରେ କହିବି, ମେଷରେ ଅଛନ୍ତି ଯଦି ଆପଣ ଯେକୌଣସି ଲଗ୍ନରେ ଜନ୍ମ ହୋଇଥାନ୍ତୁ, ଯେକୌଣସି ରାଶି ଆପଣଙ୍କର ହୋଇଥାଇପାରେ, ଚକ୍ରକୁ ଦେଖନ୍ତୁ, ଜାତକକୁ ଦେଖନ୍ତୁ। ଯଦି ଆପଣଙ୍କର ଚନ୍ଦ୍ର ମେଷରେ, ଶୁକ୍ର କର୍କଟ କିମ୍ବା ମକରରେ, ଶନି ଆପଣଙ୍କର ସିଂହ କିମ୍ବା କୁମ୍ଭରେ, ରବି ଆପଣଙ୍କର ଧନୁରେ ରହିଛନ୍ତି, ଧନୁ ରାଶିରେ, ତାହେଲେ ସୁନିଶ୍ଚିତ ଘରଠାରୁ ଦୂରରେ ରହିକରି ଆପଣ କର୍ମ କରିବେ। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ତୃତୀୟରେ ରାହୁ କିମ୍ବା କେତୁ, ସେଭଳି ନବମରେ ରାହୁ କିମ୍ବା କେତୁ, ଯଦି ତୃତୀୟ ରାହୁ ରହିଲେ ଅଟୋମେଟିକାଲି ତାର ସପ୍ତମ ଅର୍ଥାତ୍ ନବମରେ କେତୁ ରହିବେ। ତୃତୀୟରେ କେତୁ ରହିଲେ ଅଟୋମେଟିକାଲି ନବମରେ, ଯେହେତୁ ରାହୁ କେତୁ 180 ଡିଗ୍ରୀ, ତେଣୁ ସେଇଭଳି ଭାବରେ ପରସ୍ପରର 180 ଡିଗ୍ରୀ ହୋଇ ରହିବେ। ଯଦି ତୃତୀୟ ବା ନବମରେ ରାହୁ କେତୁ ଅଛନ୍ତି, ତାହେଲେ ମଧ୍ୟ ଆପଣ ଘରଠାରୁ ଦୂରରେ ରହିବେ ଏବଂ ସୁନିଶ୍ଚିତ ବିଦେଶ ଯୋଗ, ଅର୍ଥାତ୍ ପୁରା ଭାରତ ବାହାରକୁ ଆପଣ ସୁନିଶ୍ଚିତ ରହିବେ। ସେ ଯୋଗ କ'ଣ ନା ଚତୁର୍ଥ ଅଧିପତି ଅର୍ଥାତ୍ ଫୋର୍ଥ ଲର୍ଡ଼, ଏଠି ଲଗ୍ନକୁ ବିଚାର କରିବାକୁ ପଡ଼ିବ। ଫୋର୍ଥ ଲର୍ଡ଼ ଯଦି ଜାତକରେ ଫୋର୍ଥ ହାଉସ୍ ଠାରୁ 12th, 8 କିମ୍ବା ଆପଣଙ୍କର 10th ହାଉସ୍ରେ ଅଛି ଏବଂ ଆପଣଙ୍କ ଜାତକରେ ଏଇ ଗ୍ରହ ଗୁଡ଼ିକ ମଧ୍ୟ ଅଛନ୍ତି, ଯେଉଁ ଯେଉଁ ଗ୍ରହ କହିଲି ଯେଉଁ ଜାଗାରେ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ବିଦେଶରେ ବା ଘର ବାହାରେ ରହି ଆପଣ କର୍ମ କରିବେ। ତେବେ ଅନେକ ବ୍ୟକ୍ତି ବିଶେଷଙ୍କର ମନରେ ଥାଏ ଯେ ମୋର ବିଦେଶରେ ଟିକେ ଚାକିରି ହୁଅନ୍ତାନି, ମୁଁ ଯେଉଁ ବମ୍ବେରେ ଅଛି କି ଦିଲ୍ଲୀରେ ଅଛି କି ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ରାୟଗଡ଼ାରେ ଅଛି, ମୁଁ ଟିକେ ଦିଲ୍ଲୀ ଯାଆନ୍ତିନି, ଦିଲ୍ଲୀ କ'ଣ ବିଦେଶ ଯାଆନ୍ତିନି, ଦୂର କର୍ମ କରନ୍ତିନି ବା ବିଦେଶରେ କର୍ମ ପ୍ରାପ୍ତି ହୁଅନ୍ତାନି। ବହୁତ ପିଲା ଭାବନ୍ତି ଉଚ୍ଚ ବିଦ୍ୟା ପାଇଁ, ହାୟର ଷ୍ଟଡି ପାଇଁ ମୁଁ ଟିକେ ବିଦେଶ ଯାଆନ୍ତିନି। ସେମାନେ କ'ଣ କରିବେ? ନିଜର ଯେଉଁ ଷ୍ଟଡି ଟେବୁଲ୍ ଅଛି ବା ନିଜର ଯେଉଁ ଲ୍ୟାପଟପ୍ ରଖି ଯେଉଁଠି କାମ କରୁଛନ୍ତି, ଜବ୍ କରୁଛନ୍ତି ବା ପ୍ରୋଜେକ୍ଟ କରୁଛନ୍ତି, ସେ ପାଖରେ ଗୋଟେ ଗ୍ଲୋବ୍ସଟେ ରଖିବେ। ଗୋଟେ globe, world globe, world wide globe ଗୋଟେ ରଖିବେ। ୱାର୍ଲଡ ୱାଇଡ୍ ଗ୍ଲୋବ୍ ଦେଖିବେ, ସେ ଡାହାଣ ପଟେ ଟେବୁଲରେ ରଖନ୍ତୁ। ଦେଖିବେ, ଏହାଦ୍ୱାରା ବହୁତ ଶୀଘ୍ର ଆପଣ ଯଦି ଫରେନ୍ରେ ଟ୍ରାଏ କରୁଛନ୍ତି ଜବ୍ ପାଇଁକା, କର୍ମ ପାଇଁକା, ତାହେଲେ ନିଶ୍ଚୟ ଆପଣ ଫରେନ୍କୁ ଆପଣଙ୍କର ଜବ୍ କର୍ମ ହେଇଯିବ। ଏହା ସହିତ ଆପଣ ପାରଦରେ ତିଆରି ଗୋଟେ ଗଣେଶ ଆପଣ ନିଜ ଷ୍ଟଡି ଟେବୁଲ୍ ଉପରେ ବା ପାଖରେ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବିଦେଶରୁ କର୍ମପ୍ରାପ୍ତି ପାଇଁ ଅଫର୍ ଆସିବ ବା ବିଦେଶରେ ଉଚ୍ଚ ବିଦ୍ୟା ପ୍ରାପ୍ତି ପାଇଁ ଆପଣ ଯିବେ। ଇଏ ବାସ୍ତୁଶାସ୍ତ୍ର ହିସାବରେ ଏକ ସରଳ ଟିପ୍ସ, ୟାକୁ କରନ୍ତୁ। ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମକ୍ଷେତ୍ରର ସ୍ଥିତି ମଧ୍ୟମ ରହିଛି। ବ୍ୟବସାୟୀମାନେ ବ୍ୟବସାୟରୁ ଭଲ ଲାଭ କରିପାରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ବାଧା ଦେଖାଦେଇପାରେ। ବିଶେଷ କରି ଶରୀରରେ ଥଣ୍ଡା, ଜ୍ୱର, ପେଟଜନିତ ସଂକ୍ରମଣ ବା ଭାଇରାଲ ଇନଫେକ୍ସନ୍ ଆପଣଙ୍କୁ ଦେଖାଦେଇପାରେ। ତେଣୁ ଖାଦ୍ୟପେୟ ପ୍ରତି ମେଷରାଶିର ପୁରୁଷ, ମହିଳା, ବିଦ୍ୟାର୍ଥୀ ସମସ୍ତେ ସଚେତନ ହୁଅନ୍ତୁ। ଥଣ୍ଡା ଆଦି ଦ୍ରବ୍ୟ ବା କୋଲ୍ଡ ଡ୍ରିଙ୍କସ୍ ଆଦି ଦ୍ରବ୍ୟ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ିକୁ ଅଧିକ ଖାଆନ୍ତୁ ନାହିଁ। ଆଜି ଦିନରେ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଧଳା କିମ୍ବା ଆପଣଙ୍କର ଗୋଲାପି କିମ୍ବା ଖଇର ବା ମେରୁନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣମାନେ ନମ୍ବର 1 ଏବଂ ନମ୍ବର 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଏବଂ ଆଜି ଦିନର ଟିପ୍ସ ହିସାବରେ ଆପଣ ଯେତେବେଳେ ଘରୁ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଶ୍ୱାନ ଅର୍ଥାତ୍ କୁକୁରକୁ, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ରୁଟି ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। କର୍ମକ୍ଷେତ୍ରର ସ୍ଥିତି ଆପଣଙ୍କ ପାଇଁ ସପକ୍ଷରେ ରହିବ, ଆପଣଙ୍କ ସପକ୍ଷ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କୌଣସି କାର୍ଯ୍ୟ ବା ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ଯୋଗଦାନ କରି ଆନନ୍ଦ ଲାଭ କରିବେ। ଆଜି ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ନିଜ କଷ୍ଟ୍ୟୁମ୍ରେ ବା ନିଜ ଡ୍ରେସ୍ରେ କିଛି ଅତର ବା ପରଫ୍ୟୁମ୍ ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ବହୁତ ଭଲରେ ବିତିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କେତେକାଂଶରେ ଚିନ୍ତା ଦେଖାଦେଇପାରେ। ତେବେ ଆଜି ଦିନରେ ଅର୍ଥ ଖର୍ଚ୍ଚ ଅଧିକ ରହିବ ବା ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଉଚ୍ଚ ପଦାଧିକାରୀଙ୍କ ସହିତ ସାଧାରଣ କଥାକୁ ନେଇ ଟିକେ ଟିକେ ବାକ୍ବିତଣ୍ଡା ବା ବାକ୍ ବିତର୍କ ଦେଖାଦେଇପାରେ। ଆପଣଙ୍କର ସହକର୍ମୀମାନଙ୍କ ସହିତ ମଧ୍ୟ ଆପଣଙ୍କର ମତାମତ ବା ଡିଫରେନ୍ସ ଅପିନିଅନ୍ ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କଲେ ସଫଳତା ପ୍ରାପ୍ତି କରିବେ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗାଈକୁ କିଛି ଘାସ ବା ଘାସ ନଥିଲେ କିଛି ଶାଗ ବିଡ଼ା, 10-20 ଟଙ୍କାରେ କିଣି ଶାଗ ବିଡ଼ା ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କର୍କଟ ରାଶି। ଆପଣଙ୍କର ମନ ଆଜି ପ୍ରସନ୍ନ ରହିବ। ଉଚ୍ଚ ମନା ହୋଇ ସ୍ୱାଧୀନ ଚିନ୍ତାଧାରା ସହିତ ପ୍ରତ୍ୟେକ କାର୍ଯ୍ୟ କର୍କଟ ରାଶିର ପୁରୁଷ ଓ ମହିଳା ବର୍ଗର ବ୍ୟକ୍ତି ବିଶେଷ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଅନ୍ୟମାନଙ୍କର ମନକୁ ଆପଣ ଆଜି ଦିନରେ ଭଲ ଭାବରେ ଷ୍ଟଡି କରିପାରିବେ ବା ଅନ୍ୟମାନଙ୍କ ମାଇଣ୍ଡକୁ ରିଡ୍ କରିବାରେ ସକ୍ଷମ ହେବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ କିମ୍ବା କୌଣସି ଆପଣଙ୍କର ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟି ଆପଣଙ୍କର ଭଲରେ ବିତିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ବାଧା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଗୋଟେ ମାଆଙ୍କ ସହିତ ଭଲ ରିଲେସନ୍ ବଣ୍ଡିଙ୍ଗ ହୋଇପାରିବ ଏବଂ କିଛି ଉପହାର ମଧ୍ୟ ମାଆଙ୍କ ଠାରୁ ବା ମାଉସୀଙ୍କ ଠାରୁ ପାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସେତେବେଳେ ସାମାନ୍ୟ ମହୁ ଖାଇ, ଗୋଟେ ଚାମଚ ବା ଅଧ ଚାମଚ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ଆପଣ ମଜବୁତ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ଯୋଗ ଭଲ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। କିଛି ନୂତନ ବସ୍ତ୍ର ବା କିଛି ନୂଆ ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ ଆପଣ ବନ୍ଧୁଙ୍କୁ ଦର୍ଶନ କରିବେ। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ମଧ୍ୟ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଧଳା, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ଜଳ ରଖି ଅର୍ପଣ କରନ୍ତୁ ଏବଂ ରକ୍ତବର୍ଣ୍ଣର ପୁଷ୍ପ, ଅତି କମ୍ରେ 3 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ଲାଲ ମନ୍ଦାର ଫୁଲ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମୟରେ ଚଢ଼ାନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଦେଖାଦେଇପାରେ। ଟିକେ ମେଣ୍ଟାଲି ଆପଣ ଡିଷ୍ଟର୍ବ ହୋଇପାରନ୍ତି। ଆପଣ ନିଜର ସ୍ୱାର୍ଥକୁ ତ୍ୟାଗ କରି ସାମୂହିକ କାର୍ଯ୍ୟ ପ୍ରତି ଆଗଭର ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସାମାନ୍ୟ କର୍ମଚାପ ବଢ଼ିବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲରେ ଯାଉଥିବାରୁ ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ା ଅପେକ୍ଷା ଆପଣଙ୍କର ଚଗଲା ହେବେ ବା ମନ ଏଣେ ତେଣେ ଭ୍ରମିତ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ଜଗି ରଖି ମହିଳାମାନେ ଚଳନ୍ତୁ, ପ୍ରଶଂସା ମଧ୍ୟ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଶୁଭ ସଂଖ୍ୟା ନମ୍ବର 5 ଏବଂ 6। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଗାୟତ୍ରୀ ଓମ୍ କାତ୍ୟାୟିନୀ ଦେବ୍ୟୈ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ବା ଅତି କମ୍ରେ 11 ଥର ପାଠ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.ଶ୍ରୀଜଗନ୍ନାଥଆଷ୍ଟ୍ରୋ.com। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନର ପୂର୍ବାହ୍ନ ସମୟ ବା ପ୍ରଥମାର୍ଦ୍ଧ ସମୟ ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣ ଯେଉଁ ଇଚ୍ଛା ଅଭିଳାଷକୁ ଚିନ୍ତାଧାରା କରିଛନ୍ତି, ତାକୁ ପରିପୂର୍ଣ୍ଣ ବା ବାସ୍ତବ ରୂପରେଖ ଦେଇପାରିବେ। ମାତ୍ର ଅପରାହ୍ନ 5ଟା ପରେ ଘାତଚନ୍ଦ୍ର ଯୋଗ ଆରମ୍ଭ ହେଉଥିବାରୁ ଜଗି ରଖି ଚଳିବେ। ଅପରାହ୍ନ ସମୟରେ ଜଗି ରଖି ସାବଧାନତା ପୂର୍ବକ ଯାନବାହନ ଚାଳନା କରନ୍ତୁ। ଅପରାହ୍ନ 5 ଘଣ୍ଟା ପରେ କାହାରିକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ ନାହିଁ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକୁ ଅପରାହ୍ନ ସମୟରେ ନିଅନ୍ତୁ ନାହିଁ। ଆଜି ଦିନରେ ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇପାରେ। ପଡ଼ୋଶୀଙ୍କ ସହିତ ତିକ୍ତତା ଉପୁଜିପାରେ। ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ନୀଳ, ଆକାଶୀ ଏବଂ କଫି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଆପଣ ତୁଳସୀ ପତ୍ର ଏବଂ କିଛି ସୁବାସିତ ଧଳା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଦିନଟିଏ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଦିନଟି ଆପଣଙ୍କ ସପକ୍ଷରେ ରହିବ। କ୍ରୋଧକୁ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରନ୍ତୁ। ସରକାରୀ କର୍ମଚାରୀଙ୍କ ପାଇଁ ଦିନଟି ଖୁସି ଖବର ଆଣିଦେବ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ନୂତନ କର୍ମନିଯୁକ୍ତିର ସମ୍ଭାବନା ଦିନଟିଏ ରହିଅଛି। ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଦିନଟିରେ ତାହା ସମ୍ଭବ ହୋଇପାରିବ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ଯାଉଥିବାରୁ ଭଲରେ ଭଲରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ଧଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ। ଯଦି ପାଖରେ କୌଣସି ଜଳାଶୟ ନାହିଁ, ତାହେଲେ କୌଣସି ପବିତ୍ର ବୃକ୍ଷ, ଯେଭଳି ବଟବୃକ୍ଷ ବା ବରଗଛ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ଥୋଇ ଦିଅନ୍ତୁ, ମନ୍ଦାର ଫୁଲ। ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ ମାନ ଅଭିମାନ ଦେଖାଦେବ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନିଜର ଦୂରଦୃଷ୍ଟିତା ବଳରେ ଆପଣ ଭିଜନାରୀ ହେବେ ବା ଆଗାମୀ ବର୍ଷଗୁଡ଼ିକ ପାଇଁ କିଛି ନୂଆ ଯୋଜନା ବା ପ୍ଲାନିଂ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ରୁଚି ରଖିଥିବା ବ୍ୟକ୍ତିବିଶେଷ ଅପରାହ୍ନ ସମୟରେ କିଛି ସମ୍ବର୍ଦ୍ଧିତ ହୋଇ ପାରନ୍ତି ବା ପ୍ରଶଂସା ପାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା, ବଟର କଲର୍ ବା ଲହୁଣୀ କଲର୍ର ଆପଣ ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଫଟୋ ଘରେ ଥିଲେ ମହାଦେବଙ୍କ ଫଟୋରେ ବା ଶିବ ମନ୍ଦିର ଯାଇ ମହାଦେବଙ୍କ ମସ୍ତକରେ, ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ନିଜର ପ୍ଲାନିଂକୁ ଆପଣ ଗୁପ୍ତ ରଖନ୍ତୁ, ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟୀମାନଙ୍କର ବ୍ୟବସାୟ ଶୁଭରେ ବିତିବ ବା ଭଲରେ ବିତିବ। ଆର୍ଥିକ ଦୃଷ୍ଟିକୋଣ ଦିନଟିରେ ଲାଭବାନ ହୋଇପାରିବେ। କୌଣସି ବନ୍ଧୁ ଦର୍ଶନ ଆପଣ କରିବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ସହଧର୍ମିଣୀଙ୍କର ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ ଶୁଭ ଫଳ ପ୍ରାପ୍ତି ପାଇଁ ନୀଳ, ସବୁଜ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗାଈକୁ, ବିଶେଷ କରି କାଳି ଗାଈ ଥିଲେ କାଳି ଗାଈକୁ କିଛି ରୁଟି ଏବଂ ଗୁଡ଼ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ପୂର୍ବାହ୍ନ ସମୟ ଆପଣ ପାଇଁ ବହୁତ ଭଲରେ ବିତିବ ବା ପୂର୍ବାହ୍ନ ସମୟଟି ମଧ୍ୟମ ରହିବ। ମାତ୍ର ଅପରାହ୍ନ 5ଟା ପରଠାରୁ ଆପଣଙ୍କ ପାଇଁ ସ୍ଥିତି ଖରାପ ରହିଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଅପରାହ୍ନ 5ଟା ପରେ ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ଅନ୍ୟକୁ ଆଖି ବୁଜି ସାହାଯ୍ୟ ସହଯୋଗ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସାହାଯ୍ୟ କରନ୍ତୁ। କୌଣସି ଏଗ୍ରିମେଣ୍ଟ ବା ଦସ୍ତଖତ ପେପରରେ ସାଇନ୍ କରିବା ପୂର୍ବରୁ ଆପଣ 5ଟା ପରେ ଭାବିଚିନ୍ତି ସାଇନ୍ କରନ୍ତୁ ବା ଏ ନିଷ୍ପତ୍ତିକୁ ସକାଳେ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ପାରିବାରିକ ଜୀବନରେ କିଛିଟା ମତ ପାର୍ଥକ୍ୟ ଦେଖାଦେବ। ଶୁଭ ରଙ୍ଗ ହିସାବରେ କଫି, ଗୋଲ୍ଡେନ୍, ଗୋଲାପୀ ଏବଂ ହ୍ୱାଇଟ୍ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଘରୁ ବାହାରିବା ସମୟରେ କାଉଙ୍କୁ କିଛି ରୁଟି ବା କିଛି ବିସ୍କିଟ୍ ଦେଇ ଦୂରଯାତ୍ରା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ମନ ପ୍ରସନ୍ନ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ବାଧା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ସମସ୍ତ ପ୍ରକାରର ସୁଖ ସୁବିଧା ପାଇପାରିବେ। ପଡ଼ୋଶୀମାନଙ୍କ ସହିତ କିଛି ତିକ୍ତତା ଥିଲେ ଆଜି ଦିନରେ ସମାଧାନ ହେବ। ବନ୍ଧୁ ଦର୍ଶନ କରିବାର ଯୋଗ ଦିନଟିଏ ରହିଅଛି। ମୋଟାମୋଟି ଦିନ ଶୁଭରେ ଯାଉଛି। ଶୁଭ ରଙ୍ଗ ହିସାବରେ ଆପଣ ହଳଦୀ, ଧଳା, ଗୋଲ୍ଡେନ୍, ଲାଲ ଏବଂ କଫି ବା ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଚନ୍ଦନରେ କିଛି କେଶର ମିଶାଇ କପାଳରେ ଲଗାଇ ବା ନିଜ ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ। ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ମଙ୍ଗଳପ୍ରଦ ହେଉ, ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।